ପାନ ଚୋବାଳି ଗୁଟକା ଖିଆଳି ସଂଘ କରିଥିଲେ ସେମାନେ ସରକାର ତାଙ୍କ ଦାବି ପ୍ରତି ମହୋଦୟ ମୁଣ୍ଡ ନୁଆଇଲେ ଏବଂ ପୁନର୍ବାର ପୁଣି ପାନ ମସଲା ବିକ୍ରି ହେବ ପୁଣି ନୋଟିସ୍ ଜାରି କରିଛନ୍ତି। ସରକାର ପୁଣି ଆଜି ଯେଉଁ ନିଷ୍ପତ୍ତି ପ୍ରତ୍ୟାହାର କରିଛନ୍ତି ଗୁଟକା ପାନ ମସଲା ବିକ୍ରି ହେବ। ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ନିଶା କାରବାର ନିଶା ବେପାର ହଉ କି ନିଶା ଯେଉଁ ଖାଉଥିଲେ ନିକୋଟିନ୍ ଯୁକ୍ତ ହଉ ଜର୍ଦା ଯୁକ୍ତ ହଉ କି ପୁଡ଼ିଆ ହଉ ଗୁଟକା ହଉ କି ପାନ ମସଲା ଏସବୁ ଗୁଡ଼ିକ ସରକାର ନିଷ୍ପତ୍ତି ନେଲା ଲୋକମାନଙ୍କର ଗୋଟେ ହଁ ଠିକ୍ ଅଛି କ୍ୟାନ୍ସର ସଚେତନ ହଉ କିମ୍ବା ନାନା ପ୍ରକାର କାର୍ଯ୍ୟକ୍ରମ ହେଉଥିଲା। ସରकारଙ୍କ ନିଷ୍ପତ୍ତି ପ୍ରକୃତରେ ଯେତେବେଳେ ଦେଖିବେ ସେ ଯେଉଁ ପ୍ରଦୂଷଣ ଉପରେ ଗୋଟେ କଲେ ଦିଲ୍ଲୀରୁ ଦୌଲତାବାଦ ଯେମିତି ଗୋଟେ ସରକାର ଚାଲୁଥିଲା ଦିଲ୍ଲୀରୁ ଦୌଲତାବାଦ ଗୋଟେ ଆପଣ ଶୁଣିଥିବେ ଇତିହାସରେ ପଢ଼ିଥିବେ ସକାଳେ କହିବେ ଏଇଠି ରାଜଧାନୀ ସନ୍ଧ୍ୟାବେଳକୁ କହିବେ ଦିଲ୍ଲୀରେ ଯେଉଁ ରାଜଧାନୀ। ଏଇ ଘଟଣା ଭିତରେ ଏଇ ଯେଉଁ ଗୁଟକା ନିଆ ହେଇଥିଲା ଯେ ଗୁଟକା କୌଣସି ପ୍ରକାର ବ୍ୟବସାୟ ହେବ ନାହିଁ ମୋତେ ଲାଗୁଛି ଏ ଯେଉଁ ଗୁଟକା କାରବାର ହେଉଥିଲା ଲୋକଙ୍କର ଦୁଇ ପ୍ରକାର ହେଇଥିଲା ଗୋଟେ ପତି ଅଲଗା ଦିଆହେଉଥିଲା ପତି ତାକୁ କହନ୍ତି ଏଇ ଜର୍ଦାଟାକୁ ନିକୋଟିନ୍ ଯୁକ୍ତ ସରକାର ପୁଣି ଆଜି ଯେଉଁ ନିଷ୍ପତ୍ତି ପ୍ରତ୍ୟାହାର କରିଛନ୍ତି ଗୁଟକା ପାନ ମସଲା ବିକ୍ରି ହେବ। ସରକାର କେଉଁ ପରିସ୍ଥିତିରେ ବନ୍ଦ କରିଥିଲେ ବହୁତ ଲୋକମାନେ ବି ଯେଉଁମାନେ ପାନ ଗୁଟକା ଖାଆନ୍ତି ତାମ୍ବୁଳ ଖାଆନ୍ତି ସେମାନେ ଚିନ୍ତାଗ୍ରସ୍ତ ଥିଲେ। ଇଏ ଗୋଟେ ସଂଘ କରିଥିଲେ ପାନ ଚୋବାଳି ଗୁଟକା ଖିଆଳି ସଂଘ କରିଥିଲେ ସେମାନେ ସରକାର ତାଙ୍କ ଦାବି ପ୍ରତି ମହୋଦୟ ମୁଣ୍ଡ ନୁଆଇଲେ ଏବଂ ପୁନର୍ବାର ପୁଣି ପାନ ମସଲା ବିକ୍ରି ହେବ ପୁଣି ନୋଟିସ୍ ଜାରି କରିଛନ୍ତି। ଏ ନୋଟିସ୍ ଜାରି କରିଥିଲା କିଏ କେଉଁ ଅଫିସର ଜାରି କରିଥିଲା କେଉଁ ନେତାଙ୍କ ପ୍ରବଚନରେ କେଉଁ ମନ୍ତ୍ରୀଙ୍କ ପ୍ରବଚନରେ ଏବଂ ପୁଣି ପ୍ରତ୍ୟାହାର କରାଗଲା। ଏବେ ଆଜି କଥା ହେଉଛି ମୋତେ ଆମେ ଯାହା ଖବର ରଖିଛୁ ପାନ ଖିଆଳି ଗୁଟକା ଚୋବାଳି ସଂଘର ଯେତେ କର୍ମ ଅଛନ୍ତି ଓଡ଼ିଶା ରେଖରେ ସେମାନେ କହିଲେ ଆମେ ସରକାର ଅଫିସରେ ଚୋରାରେ ପାନ ଖାଇକି ଛେପ ପକେଇକି ନାଲି କରିଦେବୁ ସରକାର ଏଥିରେ ମୁଣ୍ଡ ନୁଆଇଲେ ଯୋଗୁଁ ଏବଂ ତତ୍ସହିତ ମହାରାଷ୍ଟ୍ର ଓ କାନପୁର ଉତ୍ତରପ୍ରଦେଶରେ ସର୍ବାଧିକ ଗୁଟକା ବେପାର ସେଠୁ ଆସେ ଯେଉଁ ଗୁଟକା ଗୁଡ଼ିକ ଆସେ ଏଠି ଓଡ଼ିଶାକୁ ଆପଣ ଦେଖିବେ ପାନ ବା ଯେତେ କମ୍ପାନୀର ଯେତେ ଆଡଭର୍ଟାଇଜ ଏବଂ ସାଧାରଣତନ୍ତ୍ର ଦିବସ ଦିନ ବଡ଼ ବଡ଼ ପେପରରେ ଗଣମାଧ୍ୟମ ଗୁଡ଼ିକରେ ଆଡଭର୍ଟାଇଜ ଗୋପାଳ ଦର୍ଜା ବି ଆଡଭର୍ଟାଇଜ ଦେଇଥିଲା ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା। ମୋତେ ଲାଗୁଛି ଏ ସଂଘର ଦାବି ଆଗରେ ମୁଣ୍ଡ ନୁଆଇଲେ ନା ପାନ ଦୋକାନୀ ସଂଘ ଆଗରେ ମୁଣ୍ଡ ନୁଆଇଲେ ନା ମହାରାଷ୍ଟ୍ର କାନପୁର ଯେଉଁ ଉତ୍ତରପ୍ରଦେଶରେ ଯେଉଁ ଏବଂ ବମ୍ବେରେ ଯେଉଁ ଗୁଜରାଟରେ ଯେଉଁ ବଡ଼ ବଡ଼ ଗୁଟକା ବେପାରୀ ଅଛନ୍ତି ତାଙ୍କ ଆଗରେ ମୁଣ୍ଡ ନୁଆଇଲେ ତାହା ଇନୁ ଓଡ଼ିଶାବାସୀଙ୍କ ପ୍ରଶ୍ନବାଚୀ। କିଏ ବାରମ୍ବାର ଗୋଟେ ନିଷ୍ପତ୍ତି ନେଉଛି ପୁଣି ବାରମ୍ବାର ନିଷ୍ପତ୍ତି ପ୍ରତ୍ୟାହାର କରୁଛି ତାହା ବି ଓଡ଼ିଶାର ଶାସନ ଭାର କିଏ ଚଲାଉଛି କେମିତି ଚଲାଉଛି ଏବଂ କ'ଣ ହେଉଛି ଲୋକ ଇନୁ ଚିନ୍ତାଗ୍ରସ୍ତ ଭିତରେ। ଚର୍ଚ୍ଚା ହଉଛି ଭୂତାଙ୍କର ଟେକ୍ସ ଆସୁଛି ତା ପାଇଁ ଅବକାରୀ ବିଭାଗର ମଦ ଉପରେ ଲକ୍ଷ୍ୟ ନାହିଁ ଲକ୍ଷ୍ୟ ଗୁଟକା ନାଇଁ ଅବକାରୀ ବିଭାଗ ଗୁଟକା ବେପାରକୁ ବନ୍ଦ ବ୍ୟବସାୟ ଗୁଟକା ଖାଉଥିଲେ ଯେଉଁ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବୋଲି ଏ ସ୍ୱାସ୍ଥ୍ୟ ବିଭାଗ ତାକୁ ନୋଟିସ୍ କଲା। ଆଜି ସେଇ ସ୍ୱାସ୍ଥ୍ୟ ବିଭାଗ ପୁଣି ନୋଟିସ୍ ଜାରି କଲା ଯେ ପାନ ମସଲା ନିକୋଟିନ୍ ଯୁକ୍ତ ନୁହଁ ଜର୍ଦା ଯୁକ୍ତ କୁଆଡ଼େ ନୁହଁ ସିଏ ଅଲଗା ଅଲଗା ବିକ୍ରି ହେଉଛି। ଇଏ ନିଷ୍ପତ୍ତି ଏଇନୁ ଓଡ଼ିଶା ଲୋକମାନେ ଚିନ୍ତା କରୁଛନ୍ତି ଏ ନିଷ୍ପତ୍ତି ନେଉଛି କିଏ ପୁଣି ନିଷ୍ପତ୍ତି ପ୍ରତ୍ୟାହାର କରୁଛି ନା ଏଠି ଦିଲ୍ଲୀରେ ଦୌଲତାବାଦ ଭଳିଆ ସରକାର ଚାଲିଛି ଏଭଳିଆ ସନ୍ଦିହାନ ଭିତରେ ଅଛି।